ଆପଣ ମାନେ ତ ଘରେ ସବୁବେଳେ ବରା ପକୁଡ଼ି ଛାଣିକି ଖାଉଥିବେ, ହେଲେ କେବେ ଗୁଲୁଗୁଲା ବନେଇଛନ୍ତି? ମୁଁ ଆଜି ଘରେ ଗୁଲୁଗୁଲା ବନେଇଛି, ସେ ବି ପୁରା ଦୋକାନ ଭଳି। ସେଥିପାଇଁ ମୁଁ 2 କପ୍ ଅଟା, ଅଧା କପ୍ ସୁଜି, ଅଧା କପ୍ ଚିନି ତାକୁ ଭଲସେ ଏମିତି ଗୋଳେଇ ଦେବି। ଆଉ ଏଠି ମୁଁ ଯେତିକି ତେଲ ନେଇଛି ସେଇ ତେଲ 2 ଥର ନେଇଛି ମୁଁ, ଆଉ ତାକୁ ଏମିତି ଭଲସେ ମୋଏନ କଲି, ଆଉ ତାପରେ ଗୋଟେ ମାନେ ମୁଠା କଲି, ସେ ମୁଠାରେ ମୁଠା ହେଇଗଲା। ଦେନ୍ ସେଥିରେ ମୁଁ ପାନ ମଧୁରୀ, ଖାଇବା ସୋଢା ଆଉ ପାଣି ପକେଇ ଦଳିକି ରଖିଦେଲି 15 ମିନିଟ ପାଇଁ। ତାପରେ ଦେଖିପାରୁଥିବେ ଏମିତି ମୋର ବନିଗଲା। ତାପରେ ତାକୁ ଏମିତି ଗୋଲ ସେପ୍ ଦେଇକି ତେଲକୁ ମିଡିୟମ ହଟ୍ କରିକି ତାକୁ ଏମିତି ମୁଁ ଛାଣିବି। ଆଉ ଏଇଠି ଦେଖିପାରୁଥିବେ ମୋର ଗୁଲୁଗୁଲା ଟିକେ ଟିକେ ଫାଟିଲାଣି, ତା ମାନେ ଗୁଲୁଗୁଲା ମୋର ଖାସ୍ତା ବନିବା ଆଉ ପୁରା ପରଫେକ୍ଟ କନ୍ସିଷ୍ଟେନ୍ସିରେ ମୁଁ ବନେଇଛି। ତ ଏଇ ଉପାୟରେ ଆପଣ ଘରେ ଗୁଲୁଗୁଲା ବନାନ୍ତୁ, ଆଉ ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ଖାସ୍ତା ବନିବ, ଶୁଣନ୍ତୁ ଆପଣମାନେ।